ଆମେ ଗତ ବର୍ଷ ଯେତିକି ଗୃହ ନିର୍ମାଣ କମ୍ପ୍ଲିଟ୍ କରିବା ପାଇଁ ସକ୍ଷମ ହୋଇପାରିନଥିଲୁ, କୋଭିଡ଼ ସମୟରେ ଏଇ 4 ମାସ ଭିତରେ ଆମେ ତାର ଡବଲ ସଂଖ୍ୟକ ଘର କମ୍ପ୍ଲିଟ୍ କରିବା ପାଇଁ ସକ୍ଷମ ହୋଇପାରିଛୁ। ମନ୍ତ୍ରୀ କହୁଛନ୍ତି ଗଲା 4 ମାସ ମଧ୍ୟରେ 2 ଗୁଣ ଘର ନିର୍ମାଣ ହୋଇଛି, ଯାହାକି ଦେଶରେ ସର୍ବାଧିକ। ମନ୍ତ୍ରୀ ରେକର୍ଡ ପରେ ରେକର୍ଡ କରି ଚାଲିଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ବାସ୍ତବତା ଅଲଗା। ଗରିବଙ୍କ ପାଇଁ ମରିଚିକା ପାଲଟିଛି ପକ୍କା। ମନ୍ତ୍ରୀ କହିବେ କି ମୟୂରଭଞ୍ଜ ବଡ଼ସାହି ବ୍ଲକର ବଡ଼ସାହି ପଞ୍ଚାୟତରେ ଏହି ଗରିବ ଆଦିବାସୀଙ୍କୁ କେବେ ମିଳିବ ଘର। ଗାଁର ସୋମବାରୀ ଗୁରୁବାରୀ ମୀନାକ୍ଷୀ ବର୍ଷ ବର୍ଷ ଧରି ରହୁଥିବା ପଲିଥିନ ଚଣା ଘର କେବେ ହେବ ପକ୍କା? କାହିଁକି ପକ୍କା ଘରରୁ ଏବେ ଯାଏ ବଞ୍ଚିତ ପାଟଣାଗଡ଼ ପାଢେଲ ଗାଁର ଦିବ୍ୟାଙ୍ଗ ଦାମୁ ମହାକୁଡ଼? ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ମାହାଙ୍କାର ଝୁଲ ବେହେରା ରାଜ୍ୟ ସରକାରଙ୍କ ଗରିବ ଗଣନାର ସଂଖ୍ୟାରେ ଆସୁନାହାନ୍ତି କି? କେନ୍ଦୁଝର କୁସୁମି ଗାଁର ଶେଷଦେବ ଭଟ୍ଟଙ୍କ ଘର ସ୍ୱପ୍ନ କେବେ ପୂରଣ ହେବ? ଏମାନେ କ'ଣ ଗରିବଙ୍କ ପାଇଁ ଥିବା ମାନଦଣ୍ଡ ପୂରଣ କରିପାରୁନାହାନ୍ତି କି? କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଛି କୋଟି କୋଟି ଟଙ୍କା, କିନ୍ତୁ ଏହାର ସଠିକ୍ ପରିଚାଳନା ନ ହେବାରୁ ବଞ୍ଚିତ ହେଉଛନ୍ତି ଗରିବ। ଆଉ ଏ ବିଷୟରେ ପ୍ରଶ୍ନ କଲାରୁ ଦେଖନ୍ତୁ କେମିତି ମୁହଁ ମୋଡ଼ି ପଳାଉଛନ୍ତି ମନ୍ତ୍ରୀ। ଆଉ ଭୋଟ୍ ନଦେନେ କିସ ନା ଘର ବର ହେବନି, କିଛି ହେବନି କହିଦିଅନ୍ତି, କିନ୍ତୁ ଆମେ ପ୍ରତ୍ୟେକ ବର୍ଷ ଭୋଟ୍ ଦେଉଛେ, ସରକାରୀ ଲୋକ ବୋଲି ଆମର ଚିହ୍ନଟ ହେଉଛି, କିନ୍ତୁ ସରକାରୀରୁ କିଛି ଏପର୍ଯ୍ୟନ୍ତ ଆସି କଲେକ୍ଟର ପାଖରେ ବି ଯାଇକି ଦରଖାସ୍ତ ଦେଇକି ଆସିଥିଲେ, ଆଉ ସେମାନେ ବି ତ କାହିଁ କିଛି ବୁଝିଲେନି, ପଟା ଫଟା ବି ତ କିଛି ପାଇଲେନି, ଆଉ ଏମିତି ଜରି ଟାଙ୍ଗିକି ରହିଛେ। ଆମେ ତ ବୋହୁ ହେଇକି ଆସିଲେନି ଏତେ ବର୍ଷ, ସେଇ ଜରି ତଳେ ରହୁଛି, ଆଉ ଦେଖିଲା ଘର ମିଳୁନି, ପଟା ବି ମିଳୁନି, ଆଉ ଭୋଟ୍ ନେଲାବେଳେ ନେଇଯାଉଛନ୍ତି, ହଁ ଘର ଦିଆଯିବ। 2014-15 ଠାରୁ ଏପର୍ଯ୍ୟନ୍ତ ରାଜ୍ୟରେ 26,84,888 ପକ୍କା ଗୃହ ନିର୍ମାଣ କାର୍ଯ୍ୟ ସରିଛି। ২০১৪ରେ ବିଜେଡି ନିଜ ଇସ୍ତାହାରରେ କହିଥିଲା 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ହେବ ପକ୍କା ଘର। ସ୍ଲୋଗାନ ଥିଲା ପ୍ରାକୃତିକ ବିପର୍ଯ୍ୟୟକୁ ଆଉ ନାହିଁ ଡର, ମୁଣ୍ଡ ଉପରେ ଅଛି ପକ୍କା ଘର। ତାହା ତ ହେଲାନି, ବରଂ ଫୋନି ବେଳେ ସରକାର ମିଥ୍ୟା ପ୍ରଚାରର ସତ ପଦାକୁ ଆସିଲା। 5,56,000 ଘର ଭାଙ୍ଗିଥିବାର କେନ୍ଦ୍ରକୁ ହିସାବ ଦେଲେ ରାଜ୍ୟ ସରକାର। କେବଳ କାଗଜ କଲମରେ ପକ୍କା ଘର ତୋଳୁଥିବା ସରକାର କେନ୍ଦୁଝର ଜୁଆଙ୍ଗ ଆଦିବାସୀଙ୍କ ଘର ଟଙ୍କା କିଏ ଖାଇଲା ବୋଲି ପ୍ରଶ୍ନ କରିଛି ବିଜେପି। ଇଏ ହେଉଛି ସେଇ ସରକାର ଯିଏ କାଗଜ ପତ୍ରରେ ଘର କରିକି ଦେଖେଇଛି, ପଇସା ନେଇଯାଇଛି, ତେଣୁ କାଗଜ ପତ୍ରରେ ଓଡ଼ିଶା ସରକାର 1 ନମ୍ବର ଦେଖେଇ ଦେଲେ ଯେ ଆମେ ଘର କରିଦେଇଛୁ। ଆମେ ତ ଆପଣଙ୍କୁ ଗତକାଲି ସ୍ପଷ୍ଟ ଭାବରେ ଦେଖେଇଲୁ ଯେ କିଭଳି ଭାବରେ ଜୁଆଙ୍ଗ ମାନଙ୍କର ଘର ହେଇନାହିଁ, ସେ ଜୁଆଙ୍ଗ ତା ଘର ଖୋଜୁଛି କିନ୍ତୁ ବ୍ଲକ ଅଫିସରେ ତା ନାଁରେ ବିଲ୍ ହେଇଯାଇଛି, ତାର ATM କାର୍ଡକୁ ଅଫିସର ନେଇକି ରଖିକିରି ତା ଦେହରୁ ପଇସା ନେଇଯାଇଛନ୍ତି। ଇଏ ତ ହେଉଛି ବାସ୍ତବ ସ୍ଥିତି। ଆମେ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ କାଲି କରିଥିଲୁ ତାର ଉତ୍ତର ଦିଅନ୍ତୁ। ଏବେ ପ୍ରଶ୍ନ, ଯଦି ଏତେ ପକ୍କା ଘର ରହିଥିଲା ତେବେ ଏତେ ଘର ଫୋନିରେ ଭାଙ୍ଗିଲା କେମିତି? ସରକାର କହୁଛନ୍ତି 25,26,475 ଲୋକଙ୍କୁ ପକ୍କା ଘର ଦେଇ ସାରିଲେଣି, ଏ ବର୍ଷ ଆଉ 8,06,000 ଲୋକଙ୍କୁ ପକ୍କା ଘର ଦେବେ। ଯଦି ପ୍ରକୃତରେ ଗରିବ ହିତାଧିକାରୀଙ୍କୁ ପକ୍କା ଘର ମିଳୁଛି, ତେବେ ସବୁ ଗରିବ ପକ୍କା ଘରରୁ ବଞ୍ଚିତ ହେଲେ କେମିତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ସୁଦ୍ଧା ସମସ୍ତଙ୍କୁ ଘର ଦେବାକୁ ଯେଉଁ ଟାର୍ଗେଟ ରଖିଛନ୍ତି, ରାଜ୍ୟ ସରକାର ପୂରଣ କରିପାରିବେ ତ? ଲକ୍ଷାଧିକ କଥା କହି କହି ଲକ୍ଷ୍ୟରୁ ଓହରି ଯାଉନାହାନ୍ତି ତ ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।